ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କାରଣ ଆପଣ ଗାଁକୁ ଗଲେ ସେଠି ଆପଣଙ୍କ ପାଇଁ ବିପଦ, ଆପଣ ଯଦି ଷ୍ଟେସନରେ ମଧ୍ୟ ଶୋଉଛନ୍ତି ସେଠି ଆପଣଙ୍କୁ ନିର୍ଯାତନା ଦେଉଛନ୍ତି, ଯଦି ଆପଣ ଥାନାକୁ ଯାଉଛନ୍ତି ଏମିତି ପରିସ୍ଥିତି ବି ଆସିଛି, ଥାନା ସମ୍ମୁଖରେ ଆପଣଙ୍କୁ ଉଲ୍ଲଘନ କରାଯାଇଛି, ଆପଣଙ୍କ ସୁରକ୍ଷା କେଉଁଠି, ଆପଣଙ୍କୁ ନ୍ୟାୟ କେଉଁଠି? ଆପଣ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେ ନାରୀକି ସମ୍ମାନ, ଗାଁକୁ ସମ୍ମାନ, ନାରୀକି ସମ୍ମାନ କହୁଛନ୍ତି, ଯେହେତୁ ଗୋଟେ ଲୋକ, ମୁଁ ଗୋଟେ ଏତେ ବର୍ଷ ହେଲା ଗୋଟେ ଝିଅ ଏରିଆର ନ୍ୟାୟ ପାଇନି, ଶାଶୁର ନ୍ୟାୟ ପାଇନି, ମୋ କେସ୍ ବାସ୍ କାଗଜପତ୍ର ସବୁ ଠିକ୍ ଠାକ୍ ଥାଇଥାଏ, ମୋବାଇଲ ହାତରେ ରେକର୍ଡିଂ କ୍ୟାମେରା ଥାଇଥାଏ, ଏତେ ମୁଖ୍ୟମନ୍ତ୍ରୀ ଯଦି ମୋତେ ସୁରକ୍ଷା ନ ଦେଇପାରିବେ, ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ମୋ ଉପରେ ଅତ୍ୟାଚାର କରିଛନ୍ତି, ତାଙ୍କ ରେକର୍ଡ ପତ୍ରକୁ ନେଇକି ମୋ ସହିତ ଜୀବନ ସହିତ ଖେଳ ଖେଳିଛନ୍ତି, ମୁଁ ତାଙ୍କ ଆଇନଜୀବୀଙ୍କର ସବୁ ଜିନିଷ ରଖିଛି ବୋଲି ମୋତେ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି, ଯେ ଏ କଥା କେଉଁଠି ଆଲୋଚନା କଲେ ତୋର କେହି ନାହାନ୍ତି ପଛକୁ, ଏ କଥା ଭୁଲି ଯାଇକି ନୂଆ ସଂସାର କର ବୋଲି ମୋତେ ତାଙ୍କର ଯେଉଁ ଆଇନଜୀବୀମାନେ ଧମକ ଦେଉଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରୁଛି ମୋର ସୁରକ୍ଷା କେଉଁଠି, ସେଥିପାଇଁ ମୁଁ ପଚାରିବାରୁ ମୁଁ ମ୍ୟାଡ଼ାମ ମିଛ କେସ୍ରେ ଛୁଆ ଚୋରି କରି ନେଉଥିଲି କହି ମୋତେ କୋର୍ଟ ୱାରେଣ୍ଟ କାଢ଼ିକି ମୋତେ ଆରେଷ୍ଟ କରିଛି, ସେଇ ଛୁଆ ଚୋରି କେସ୍ ମୁଁ ପ୍ରମାଣ ପାଇବା ପର୍ଯ୍ୟନ୍ତ ଚାହୁଁଛି, ଆଉ ମୋର ସୁରକ୍ଷା କେଉଁଠି ମୁଖ୍ୟମନ୍ତ୍ରୀକି ମୁଁ ଚାହୁଁଥିଲି, ମୁଖ୍ୟମନ୍ତ୍ରୀ ଯେତେବେଳେ ନ୍ୟାୟ ମୋତେ ନ ଦେଇପାରୁଛନ୍ତି ମୁଁ ଧାରଣାରେ ସେଠି ବସିଥିଲି।